ଶାମ୍ବ ପୁରାଣ ହେଉଛି ସୂର୍ଯ୍ୟ ପୁରାଣର ଏକ ଅଂଶ। ଏହି ଉପପୁରାଣରେ ଶାମ୍ବ ଦଶମୀ କଥା ବର୍ଣ୍ଣିତ। ସୂର୍ଯ୍ୟ ପୂଜା ଦ୍ୱାରା ଶାମ୍ବଙ୍କର କୁଷ୍ଠରୋଗରୁ ମୁକ୍ତି ହେଲା। ନାରଦ ମଧ୍ୟ ସୂର୍ଯ୍ୟଙ୍କର ଦ୍ୱାଦଶ ନାମ ଜପ କରି ଧବଳ କୁଷ୍ଠରୁ ମୁକ୍ତ ହୋଇଥିଲେ। ସେଥିପାଇଁ ଏହି ଦଶମୀକୁ ଶାମ୍ବ ଦଶମୀ କୁହାଯାଏ। ଯେହେତୁ ଏହା ସୂର୍ଯ୍ୟ ପୂଜା, ଏହି ବର୍ଷ ଡିସେମ୍ବର 30 ତାରିଖ ମଙ୍ଗଳବାର ଦିନ ଶାମ୍ବ ଦଶମୀ ପଡୁଛି। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ସନ୍ତାନମାନଙ୍କର ଦୀର୍ଘ ଆୟୁ, ଉତ୍ତମ ସ୍ୱାସ୍ଥ୍ୟ ଓ ମଙ୍ଗଳ ପାଇଁ ଏହି ପୂଜା କରାଯାଏ। ଏହି ଦିନ 3 ଧୂପ ପୂଜା କରାଯାଏ। ବାଲ୍ୟ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ପୂଜା କରାଯାଏ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦିଆଯାଏ। ପିଠା, ମିଠା, ଫଳ, ଖେଚୁଡ଼ି, ଘାଣ୍ଟ ତରକାରୀ ଭୋଗ କରାଯାଏ। ଭଗବାନ କୃଷ୍ଣଙ୍କର ପୁତ୍ର ଥିଲେ ଶାମ୍ବ। ଶାମ୍ବଙ୍କର ସୁନ୍ଦର ଚେହେରା ଥିଲା। ସୁନ୍ଦର ଚେହେରା ପାଇଁ ସେ ନିଜକୁ ଗର୍ବ ଅନୁଭବ କରୁଥିଲେ। ଶାମ୍ବ ଗୋପୀମାନଙ୍କୁ ଋଷି ଦୁର୍ବାସା ଏବଂ ନାରଦଙ୍କୁ ବାରମ୍ବାର ଅପମାନ କରୁଥିଲେ। ବାରମ୍ବାର ଏହିପରି ଅପମାନ ଯୋଗୁଁ ଭଗବାନ କୃଷ୍ଣ ଶାମ୍ବଙ୍କୁ କୁଷ୍ଠ ରୋଗରେ ଗ୍ରସ୍ତ ହେବା ପାଇଁ ଅଭିଶାପ ଦେଇଥିଲେ। କୁଷ୍ଠ ଏହିପରି ଏକ ରୋଗ ଯାହା ଶରୀର ସହ ଆମର ଆଭ୍ୟନ୍ତରୀଣ ସହ ବହିରୂପ ମଧ୍ୟ ନଷ୍ଟ ହୋଇଯାଏ। ଏହାଦ୍ୱାରା ଶାମ୍ବ କାହାକୁ ମଧ୍ୟ ନିଜ ଚେହେରା ଦେଖାଇବାକୁ ଲାଜ କଲେ। ତେଣୁ ସେ ନିଜ ରୂପକୁ ନେଇ ଗର୍ବ ଭାଙ୍ଗି ଯାଇଥିଲା। ଶାମ୍ବଙ୍କର ଏହି କଷ୍ଟକୁ ଦେଖି ତାଙ୍କର ମାତା ଜାମ୍ବବତୀ କୃଷ୍ଣଙ୍କୁ ଏହି ରୋଗରୁ ମୁକ୍ତି ପାଇଁ ପ୍ରାର୍ଥନା କରିଥିଲେ। ଫଳସ୍ୱରୂପ ଭଗବାନ କୃଷ୍ଣ ଶାମ୍ବଙ୍କୁ ଭାରତ ବର୍ଷର ପୂର୍ବ ତଟରେ ସୂର୍ଯ୍ୟଙ୍କର ଉପାସନା କରିବାକୁ ଉପଦେଶ ଦେଇଥିଲେ। ଶାମ୍ବ ଉତ୍କଳର ଚନ୍ଦ୍ରଭାଗା ନଦୀସ୍ଥଳରେ 12 ବର୍ଷ ଧରି ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ ନିଜ ରୂପକୁ ପୂର୍ବ ରୂପକୁ ଫେରି ଆସିଥିଲେ ଶାମ୍ବ, ଯାହାକୁ ଆମେ ଆଜି ଶାମ୍ବ ଦଶମୀ ରୂପେ ପାଳନ କରୁଛେ। ତିଥି ଅନୁସାରେ ଆମେ ଏହି ପୂଜା କରିଥାଉ। ଛୁଆମାନଙ୍କର ମଙ୍ଗଳ କାମନା କରି ମାଆମାନେ ଏହି ବ୍ରତଟି ପାଳନ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।